ଆଜି ଆମେ ପଢ଼ିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ଦ୍ୱିତୀୟ ଏକକର ପ୍ରଥମ ପଦ୍ୟ ବଡ଼ପଣ ବିଷୟରେ। ବଡ଼ପଣଟି କବିବର ରାଧାନାଥ ରାୟଙ୍କର ଏକ ଅମଳିନ କୃତି। କବିବର ରାଧାନାଥ ରାୟ 1848 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା ବା ତିରୋଧାନ ଘଟିଥିଲା। ମନେ ରଖନ୍ତୁ, କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ରଚନା ଗୁଡ଼ିକ ମଧ୍ୟରେ ରହିଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭଗା, ଚିଲିକା, ଦରବାର। ଦରବାର କାବ୍ୟଟିକୁ ମନେ ରଖନ୍ତୁ, କାରଣ ପଠିତ କବିତା ବଡ଼ପଣଟି କବିବର ରାଧାନାଥ ରାୟଙ୍କର ଦରବାର କାବ୍ୟରୁ ଆସିଅଛି। ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ଆସିପାରେ। ପଠିତ କବିତା ବଡ଼ପଣଟି କବିବର ରାଧାନାଥ ରାୟଙ୍କର ଦରବାର କାବ୍ୟରୁ ଆସିଅଛି। ଅନ୍ୟ ଲେଖା ଗୁଡ଼ିକ ମଧ୍ୟରେ ରହିଛି ମହାଯାତ୍ରା, ଯଯାତି କେଶରୀ, ଗଦ୍ୟ ଭିତରେ ଇତାଲୀୟ ଯୁବା ଓ ବିବେକୀ। ଏଥିସହିତ ସେ ଅନେକ ସଂସ୍କୃତ ଭାଷାରେ ଏବଂ ବଙ୍ଗଳା ଭାଷାରେ ମଧ୍ୟ ଲେଖା ଲେଖିଛନ୍ତି। ତ କବିବର ରାଧାନାଥ ରାୟଙ୍କୁ ଆଧୁନିକ ସାହିତ୍ୟ ଜଗତର ସ୍ରଷ୍ଟା ବୋଲି କୁହାଯାଏ। ଏହି ବିଶିଷ୍ଟ କବିଙ୍କର ବଡ଼ପଣ ଲେଖାଟି ବିଷୟରେ ବା ଏହି ଲେଖା ବଡ଼ପଣ ବିଷୟରେ ଆମେ ଟିକେ କିଛି ଜାଣିବା। ତ ଏହି ବଡ଼ପଣ ଲେଖାଟି କବିବର ରାଧାନାଥ ରାୟଙ୍କର ସୁପ୍ରସିଦ୍ଧ କାବ୍ୟ ଦରବାରରୁ ଆସିଅଛି। ଆଉ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିପାରେ ଦରବାର କେଉଁ ପ୍ରକାର କାବ୍ୟ? ନା ଗୋଟେ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ। ଏହି ଦରବାରଟି କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦରବାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କାହା ଉଦ୍ଦେଶ୍ୟରେ ଦରବାରଟି ଆୟୋଜନ କରାଯାଇଥିଲା? ତ ଏହି ପ୍ରଶ୍ନର ଉତ୍ତରରେ ଆମେ ଜାଣିବା, ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ବା ଜ୍ୟୋତିର୍ବିଦ୍ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କଟକର ବାରବାଟୀଠାରେ ବା କଟକର ବାରବାଟୀ ଦୁର୍ଗଠାରେ ଏକ ସଭାର ଆୟୋଜନ କରାଯାଇଥିଲା ବା ଦରବାରର ଆୟୋଜନ କରାଯାଇଥିଲା। ତ ଏଠାରେ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ଯୋଗ ଦେଇଥିଲେ। ଏହି ରାଜା ଓ ଜମିଦାରମାନେ ଅତ୍ୟନ୍ତ ଅହଙ୍କାରୀ ଥିଲେ ଏବଂ ସେମାନେ କ୍ରୂର ଓ ନିଷ୍ଠୁର ମଧ୍ୟ ଥିଲେ, ଯାହାକି କବିବର ରାଧାନାଥ ରାୟଙ୍କ ମନରେ ପ୍ରଭାବ ପକାଇଥିଲା ଏବଂ ତାହାକୁ ସେ ସହ୍ୟ ନ କରିପାରି ତାଙ୍କର ଶକ୍ତିଶାଳୀ ଲେଖନୀ ମାଧ୍ୟମରେ ସେହି ରାଜା ଓ ଜମିଦାରମାନଙ୍କୁ ସମାଲୋଚନା କରିଥିଲେ। ଏବେ ଆମେ ଯେତେବେଳେ ବିଷୟ ପ୍ରସଙ୍ଗକୁ ଯିବା, ଆମେ ଦେଖିବା ପ୍ରଥମ ପଦଟି ଲେଖାଯାଇଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଓରସେ ତୁମ୍ଭେ ସିନା ଶ୍ୱାନ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମମାନଙ୍କର ମନେ ନାହିଁ ତୁମେ କାହାର ସନ୍ତାନ। ବର୍ତ୍ତମାନ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନଙ୍କର ପୂର୍ବପୁରୁଷ ଅତ୍ୟନ୍ତ ପ୍ରଜାବତ୍ସଳ ଏବଂ ଉତ୍ତମ ରାଜା ଥିଲେ। ମାତ୍ର ବର୍ତ୍ତମାନ ଯେଉଁ ରାଜାମାନେ ସେମାନେ ଆଜି ଅଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କ ମନରେ କେବଳ ଅହଙ୍କାର ଅଛି। ତ ସେଥିପାଇଁ କବି କହୁଛନ୍ତି, ତୁମେ କେଶରୀ ଓରସରେ ବା କେଶରୀ ମାନେ ସିଂହ, ସିଂହ ଓରସରେ ମାନେ ସିଂହର ଗର୍ଭରେ ବା ସିଂହର ପେଟରେ ବା ପିତୃତ୍ୱରେ, ତୁମ୍ଭେ ମାନେ ଶ୍ୱାନ, ଶ୍ୱାନ ମାନେ କୁକୁର, ତୁମେ ସିଂହ ପେଟରୁ କୁକୁର ଜନ୍ମ ହୋଇଛ ବୋଲି କବି ସେମାନଙ୍କୁ ସମାଲୋଚନା କରିଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉ ଥିବ କେତେ କାଳ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। କେଉଁ ପୂର୍ବପୁରୁଷ? ନା ଦରବାରୀ କାଳୀନ ରାଜା ଓ ଜମିଦାରମାନଙ୍କର ପୂର୍ବପୁରୁଷ, ଯେଉଁମାନେ କି ଅତ୍ୟନ୍ତ ପ୍ରଜାବତ୍ସଳ ଏବଂ ମହାନ ଥିଲେ। ସେ ଏକ ବିଶାଳ ପ୍ରତିଷ୍ଠା, ବିଶାଳ ସାମ୍ରାଜ୍ୟ ବା ବିଶାଳ ରାଜ୍ୟ ପ୍ରତିଷ୍ଠା କରିଯାଇଥିଲେ, ଯେଉଁଟାକୁ ଟିକେ ମାତ୍ର ବଢ଼େଉ ନାହାନ୍ତି କେଉଁମାନେ? ନା ଦରବାରୀ କାଳୀନ ରାଜା ଓ ଜମିଦାରମାନେ। କେବଳ ସେ କ'ଣ କରୁଛନ୍ତି? ତାକୁ ବିକି ଭାଙ୍ଗି ଖାଉଛନ୍ତି। ତ ସେଥିପାଇଁ କବି ତାଙ୍କୁ ପ୍ରଶ୍ନ କରିଛନ୍ତି, ବିକି ଭାଙ୍ଗି ଖାଉ ଥିବ କେତେ କାଳ, କେତେ ଦିନ ପର୍ଯ୍ୟନ୍ତ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ତୁମେମାନେ ବିକି ଭାଙ୍ଗିକିରି ଖାଉଥିବ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। କବି କହିବା ପାଇଁ ଚାହୁଁଛନ୍ତି
ଯେଉଁ ପୂର୍ବପୁରୁଷମାନଙ୍କର ବିଶାଳ ପ୍ରତିଷ୍ଠାକୁ ତୁମେମାନେ ବଢ଼େଇବା କଥା, କାରଣ ଆମେମାନେ ଜାଣିଛେ ପୁତ୍ରର କର୍ତ୍ତବ୍ୟ ହେଉଛି ପୌତ୍ରିକ ସମ୍ପତ୍ତିକୁ ବଢ଼ାଇବା। କିନ୍ତୁ ବର୍ତ୍ତମାନ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ବା କବିଙ୍କ ସମୟର ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ନିଜର ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ ବଢ଼ଉନାହାନ୍ତି। କେବଳ କ'ଣ କରୁଛନ୍ତି ନା କରୁଥିବ ଆଉ କେତେ ତା ବଢ଼ାଇ। ସେମାନେ କ'ଣ କରୁଛନ୍ତି କେବଳ ତାର ବଢ଼ାଇ ଦେଖାଉଛନ୍ତି ବା ଅହଙ୍କାର ଦେଖାଉଛନ୍ତି ଯେ ଆମର ଏତେ ବଡ଼ ବିଶାଳ ପ୍ରତିଷ୍ଠା ଅଛି, କିନ୍ତୁ ସେ ବିଶାଳ ପ୍ରତିଷ୍ଠା ତିଆରି କରିବାରେ ନିଜର କିଛି ମାତ୍ର ଅବଦାନ ନାହିଁ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ଉତ୍କଳର ସ୍ୱାମୀମାନେ ଉତ୍କଳର ଗଜପତି। ଉତ୍କଳର ସ୍ୱାମୀମାନେ ଉତ୍କଳର ଗଜପତି। ଉତ୍କଳର ଗଜପତି କେଉଁମାନେ ନା ଦରବାରୀକାଳୀନ ରାଜା ଓ ଜମିଦାରଙ୍କର ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ ଥିଲେ ବହ୍ନି ଶିଖା। ବହ୍ନି ମାନେ ଅଗ୍ନି, ବହ୍ନି ମାନେ ଅଗ୍ନି ବା ନିଆଁ। ନିଆଁ ଶିଖା ବା ନିଆଁର ଶିଖା ପରି ସେମାନେ ସବୁବେଳେ ଊର୍ଦ୍ଧ୍ୱଗାମୀ ଥିଲେ। ଆମେ ଦେଖିଥିବା ନିଆଁ ଶିଖା ସବୁବେଳେ ଉପରକୁ ଉଠେ, ତ ସେହିପରି ପୂର୍ବ ଉତ୍କଳର ସ୍ୱାମୀମାନେ ବା ଗଜପତି ରାଜାମାନେ କ'ଣ ଥିଲେ ନା ବହ୍ନି ଶିଖା ବା ନିଆଁ ଶିଖା ପରି ସବୁବେଳେ ଉପରକୁ ଉଠୁଥିଲେ ବା ଊର୍ଦ୍ଧ୍ୱଗାମୀ ଥିଲେ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି ଜଳଧାରା ପରି ହେଲ ଅଧୋଗତି। ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେମାନେ ତ ସେଇ ବଂଶର ସନ୍ତତି ବା ସେଇ ବଂଶର ସନ୍ତାନ, କିନ୍ତୁ ତୁମ୍ଭେମାନେ କ'ଣ ହୋଇଛ ନା ଜଳଧାରା ପରି ଅଧୋଗତି ହୋଇଛ। ଜଳଧାରା ପରି ଅଧୋଗତି ହୋଇଛ। ଜଳଧାରାର ଗତି ସବୁବେଳେ କ'ଣ ନା ନିମ୍ନ ଗତି ବା ଅଧୋଗତି, ସବୁବେଳେ ଜଳ ତଳକୁ ଖସେ। ସେହିପରି ଦରବାରୀକାଳୀନ ରାଜା ଓ ଜମିଦାରମାନେ ପୂର୍ବ ଉତ୍କଳର ସ୍ୱାମୀମାନଙ୍କର ବଂଶଧର ହୋଇ ମଧ୍ୟ ଯେଉଁମାନେ କି ବହ୍ନି ଶିଖା ପରି ସବୁବେଳେ ଊର୍ଦ୍ଧ୍ୱଗାମୀ ଥିଲେ, କିନ୍ତୁ ବର୍ତ୍ତମାନର ରାଜା ଓ ଜମିଦାରମାନେ କ'ଣ ହୋଇଛନ୍ତି ନା ଜଳଧାରା ପରି ଅଧୋଗତି ହୋଇଛନ୍ତି ବା ଜଳଧାରା ପରି ନିମ୍ନଗାମୀ ହୋଇଛନ୍ତି। ପୁଣି କବି କହୁଛନ୍ତି ତୁମ୍ଭ ପିତୃଗଣ ପରମ ଉଦାର ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭମାନଙ୍କର ପିତୃଗଣ ପରମ ଉଦାର ଥିଲେ ବା ପରମ ଦୟାଳୁ ଥିଲେ। ସେମାନେ ନିଜ ରାଜ୍ୟକୁ ଏକ ପରିବାର ପରି ମନେ କରୁଥିଲେ। ଆମେ ଜାଣିଛେ ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କର ମଙ୍ଗଳ କାମନା କରିବା, ପ୍ରଜାମାନଙ୍କର ପାଳନ କରିବା। ତେଣୁ ପୂର୍ବ ଉତ୍କଳର ଗଜପତିମାନେ ରାଜ୍ୟକୁ ଗୋଟେ ପରିବାର ପରି ମନେ କରୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା ରାଜା ପ୍ରଜା ଏବେ ହେଲେ ବାଜପାରା। କାହିଁ ଗଲା ସେହି ପ୍ରାଚୀନ ସୁଧାରା। ସେହି ପ୍ରାଚୀନ ସୁଧାରା ବା ଉତ୍ତମ ବ୍ୟବସ୍ଥା, ପ୍ରାଚୀନ ସୁଧାରା ମାନେ ଉତ୍ତମ ବ୍ୟବସ୍ଥା ଆଜି ଆଉ ନାହିଁ ବା ସେଇ ରାଜା ପ୍ରଜାର ସମ୍ପର୍କ ଆଜି ନାହିଁ। ଯେଉଁ ରାଜା ନିଜର ପ୍ରଜାମାନଙ୍କୁ ନିଜର ପୁତ୍ର ସ୍ନେହରେ ବାନ୍ଧି ରଖୁଥିଲେ ସେ ସମ୍ପର୍କ ଆଜି ଆଉ ନାହିଁ। ଆଜିର ରାଜା ଓ ପ୍ରଜାର ସମ୍ପର୍କ କିପରି ହୋଇଛି ନା ବାଜ ଆଉ ପାରାର ସମ୍ପର୍କ ହୋଇଛି। ବାଜ ମାନେ ସଞ୍ଚାଳ ଆଉ ପାରା ତ ଜାଣିଥିବେ ପାରା, ତ ବାଜ ଆଉ ପାରାର ସମ୍ପର୍କ ହୋଇଛି। ତ ବାଜ ହେଉଛି ଖାଦକ ଆଉ ପାରା ହେଉଛି ଖାଦ୍ୟ। ଏମାନଙ୍କ ମଧ୍ୟରେ ସବୁବେଳେ ଶତ୍ରୁତା ଲାଗି ରହିଥାଏ ବା ବାଜକୁ ଏଠାରେ ଦରବାରୀକାଳୀନ ରାଜା ଓ ଜମିଦାରଙ୍କ ସହିତ ତୁଳନା କରାଯାଇଛି। ଦରବାରୀକାଳୀନ ରାଜା ଓ ଜମିଦାରମାନେ ପ୍ରଜାମାନଙ୍କୁ ସବୁବେଳେ ଶୋଷଣ କରୁଥିବାରୁ ତାଙ୍କୁ ବାଜ ସହିତ ତୁଳନା କରାଯାଇଛି। ତ କବି କହୁଛନ୍ତି ରାଜା ଆଉ ପ୍ରଜା ଏବେ କେମିତି ହୋଇଛନ୍ତି ନା ବାଜ ଆଉ ପାରା ଭଳି ହୋଇଛନ୍ତି। ତ ରାଜାମାନେ ପ୍ରଜାମାନଙ୍କର ମଙ୍ଗଳ କାମନା କରିବା ବଦଳରେ ସେମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଏଇଟା ମନେ ରଖିବେ, ରାଜା ଆଉ ପ୍ରଜାର ସମ୍ପର୍କ ଏବେ କିପରି ହୋଇଛି ନା ବାଜ ଆଉ ପାରାର ସମ୍ପର୍କ ପରି ହୋଇଛି। କାଢ଼ି ନେଲା ରାଜା ଭୋଗ ଅଭିଳାଷ ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲା ରାଜ ଭୋଗ ଅଭିଳାଷ। ରାଜଭୋଗର ଅଭିଳାଷ ବା ଇଚ୍ଛା, ଅଭିଳାଷ ମାନେ ଇଚ୍ଛା। ରାଜଭୋଗ କରିବାର ଯେଉଁ ଇଚ୍ଛା ସେ କ'ଣ କାଢ଼ି ନେଇଛି ନା ପ୍ରଜା ମୁଖୁ, ପ୍ରଜାମାନଙ୍କ ମୁହଁରୁ କ'ଣ ନେଇଯାଇଛି ତାଙ୍କର ଶ୍ରମାର୍ଜିତ ଗ୍ରାସ ନେଇଯାଇଛି। କ'ଣ ନେଇଯାଇଛି? ଶ୍ରମାର୍ଜିତ ଗ୍ରାସ। ଶ୍ରମ ଦ୍ୱାରା ଅର୍ଜିତ ଧନ, ଶ୍ରମ ଦ୍ୱାରା ଅର୍ଜିତ ଧନ। ତ
ରାଜଭୋଗ ଅଭିଳାଷ ବା ରାଜଭୋଗ କରିବାର ଇଚ୍ଛା ପ୍ରଜାମାନଙ୍କ ମୁହଁରୁ ତାଙ୍କର ଶ୍ରମାର୍ଜିତ ଗ୍ରାସ ବା ଶ୍ରମ ଦ୍ୱାରା ଅର୍ଜିତ ଧନକୁ କାଢ଼ି ନେଇଛି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେମାନେ ତ ଦେଶୀ, ତୁମେମାନେ ଆମ ଦେଶର ରାଜା, ଆମ ରାଜ୍ୟର ରାଜା, ମାତ୍ର ତୁମ୍ଭେ କେଉଁ ନୀତି ଆପଣେଇଛ? ନା ନିର୍ମମ ବିଦେଶୀ ନୀତି। ତ ନିର୍ମମ ବିଦେଶୀ ନୀତି କ'ଣ? ନା ସର୍ବଶୋଷୀ ନୀତି। ମନେ ରଖିବ, ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି। ବାତ୍ସଲ୍ୟେ ନବାନ୍ଧି ପ୍ରଜାଙ୍କର ଚିତ୍ତ ବିଦେଶୀ ସଙ୍ଗିନେ କଲେ ତାକୁ ଭୀତ। ବାତ୍ସଲ୍ୟ, ବାତ୍ସଲ୍ୟ ମାନେ ପୁତ୍ର ସ୍ନେହରେ, ବାତ୍ସଲ୍ୟ ମାନେ ପୁତ୍ର ସ୍ନେହରେ। ମନେ ରଖନ୍ତୁ, ବାତ୍ସଲ୍ୟ ମାନେ ପୁତ୍ର ସ୍ନେହରେ। ପୁତ୍ର ସ୍ନେହରେ ନବାନ୍ଧି ପ୍ରଜାଙ୍କର ଚିତ୍ତକୁ, ଚିତ୍ତ ମାନେ ମନକୁ, ପ୍ରଜାମାନଙ୍କର ମନକୁ ପୁତ୍ର ସ୍ନେହରେ ନବାନ୍ଧିକିରି ରାଜା ଓ ଜମିଦାର ମାନେ, କେଉଁ ରାଜା ଜମିଦାର? ନା ଦରବାରୀ କାଳୀନ ରାଜା ଓ ଜମିଦାର ମାନେ ପ୍ରଜାମାନଙ୍କର ମନକୁ ପୁତ୍ର ସ୍ନେହରେ ନବାନ୍ଧି କେଉଁଥିରେ ବାନ୍ଧିଛନ୍ତି ବା ଡରଉଛନ୍ତି ତାଙ୍କୁ? ବିଦେଶୀ ସଙ୍ଗିନେ କଲେ ତାଙ୍କୁ ଭୀତ। କ'ଣ କରୁଛନ୍ତି? ବିଦେଶୀ ସଙ୍ଗିନେ, ସଙ୍ଗିନେ ଅର୍ଥ ଏଠାରେ ବନ୍ଧୁକ। ତ ବିଦେଶୀ ବନ୍ଧୁକରେ ବା ଇଂରାଜୀମାନଙ୍କର ବନ୍ଧୁକରେ ତାଙ୍କୁ ଭୀତ କରାଉଛନ୍ତି, ମାନେ ଭୟଭୀତ କରାଉଛନ୍ତି, ଭୟ କରାଉଛନ୍ତି, ପ୍ରଜାମାନଙ୍କୁ ଡରେଇକି ରଖିଛନ୍ତି। ଦରବାରୀ କାଳୀନ ରାଜା ଓ ମହାରାଜାମାନଙ୍କର ଗନ୍ଥାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। କବି କହୁଛନ୍ତି ତୁମ୍ଭେମାନଙ୍କର ସବୁ ଏବେ କ'ଣ ହେଇଯାଇଛି? ଗନ୍ଥାଘର। ଗନ୍ଥାଘର ମାନେ ଯେଉଁଠାରେ ଧନ ସଞ୍ଚୟ କରିକି ରଖାଯାଏ, ତୁମର ସେଇଟା ଏବେ ସବୁକିଛି ହେଇଯାଇଛି। ତୁମେ ଆଉ ପ୍ରଜାଙ୍କର ମଙ୍ଗଳ ଏସବୁରେ ମନୋନିବେଶ କରୁନାହଁ। ତୁମର ସବୁକିଛି ହେଇଯାଇଛି ପ୍ରାସାଦ। ପ୍ରାସାଦ ମାନେ ରାଜ ଦରବାର, କ'ଣ କୁହାଯାଏ? ପ୍ରାସାଦ। ଗାଭୀ ମାନେ ଗାଈ, ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା। ରାଜା ଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କଣ୍ଟ କାନକୁଆ। ରାଜଧର୍ମ ଏବେ କିପରି ହେଇଛି? ନା ପ୍ରଜାଧନ ବୁହା। ମନେ ରଖିବେ, ରାଜଧର୍ମ କିପରି ହେଇଛି? ପ୍ରଜାଧନ ବୁହା। ମାନେ ପ୍ରଜାଧନ ବୋହିବା ହେଉଛି ରାଜାମାନଙ୍କର ଏବେ କ'ଣ ହେଇଯାଇଛି? ଧର୍ମ ପାଲଟି ଯାଇଛି। ଆଉ ମନ୍ତ୍ରୀମାନେ ବା ରାଜାଙ୍କର ମନ୍ତ୍ରୀମାନେ, ପାଖ ଲୋକମାନେ କେମିତି ହେଇଛନ୍ତି? ଖଳ, ଖଣ୍ଟ ଓ କାନକୁହା ହୋଇଛନ୍ତି। ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ରାଣ୍ଡ ମାନେ ବିଧବା। ବିଧବା, ଦୁଃଖୀ, ରଙ୍କ ଓ ଅରକ୍ଷିତମାନଙ୍କୁ ତୁମେ କ'ଣ କରୁଛ? ନା ତଣ୍ଡୁଛ। ତଣ୍ଡୁଛ ମାନେ ଠକୁଛ। ତଣ୍ଡୁଛ ମାନେ ଠକୁଛ। ଠକିକିରି କ'ଣ କରୁଛ? ବିଦେଶୀମାନଙ୍କୁ ବା ଇଂରାଜୀମାନଙ୍କୁ କ'ଣ ଖୁଆଉଛ? କୁସ୍କୁଟାଣ୍ଡ। କ'ଣ ଖୁଆଉଛ? କୁସ୍କୁଟାଣ୍ଡ। କୁସ୍କୁଟାଣ୍ଡ ମାନେ ଆମେ କ'ଣ କହିପାରିବା? କୁସ୍କୁଟାଣ୍ଡ କହିଲେ କୁକୁଡ଼ା ଅଣ୍ଡା। କୁସ୍କୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା। କବି କହୁଛନ୍ତି ତୁମେ ଦୁଃଖୀ, ରଙ୍କ ଓ ଅରକ୍ଷିତ ରାଣ୍ଡମାନଙ୍କୁ ତଣ୍ଡିକି ବା ଠକିକି ବିଦେଶୀମାନଙ୍କୁ କ'ଣ ଖୁଆଉଛ? କୁସ୍କୁଟାଣ୍ଡ ବା କୁକୁଡ଼ା ଅଣ୍ଡା ଖୁଆଉଛ। ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ କୁଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା, ଦୁଃଖୀ ପ୍ରଜାମାନେ ଖୁଦକୁଣ୍ଡା ଟିକେ ପାଇଲେ ନାହିଁ। କିନ୍ତୁ କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା ମାନେ କ'ଣ ଖାଇଲେ? ନା ଘିଅ ଅଟା ସାଙ୍ଗେ ଛାଗ ମୁଣ୍ଡା ଖାଇଲେ। ତ କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା ମାନେ, କାଣ୍ଡପୃଷ୍ଠ ହୁଣ୍ଡା ମାନେ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ ଏଠି କାହାକୁ କୁହାଯାଇଛି? ଇଂରାଜୀମାନଙ୍କୁ, ଯେଉଁମାନେ କି ନିଜ ଅସ୍ତ୍ର କାହାକୁ ବିକୁଛନ୍ତି? ଦରବାରୀ କାଳୀନ ରାଜା ଓ ଜମିଦାରମାନଙ୍କୁ ବିକ୍ରି କରୁଛନ୍ତି। ତ ସେମାନେ କ'ଣ ଖାଇଲେ? ନା ଘିଅ ଅଟା। ଘିଅ ଅଟା ମାନେ ଏଠାରେ ଆମେ କହିପାରିବା ପରଟା। ପରଟା ସହିତ କ'ଣ ଖାଇଲେ? ଛାଗ ମୁଣ୍ଡା। ଛାଗ ମୁଣ୍ଡା ମାନେ ଛେଳି ମାଂସ, ମଟନ, ଛେଳି ମାଂସ ଖାଇଲେ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା ବା ଇଷ୍ଟ ଦେବତା, ଏ ଇଷ୍ଟ ଦେବତା ତୁମର କିଏ ହେଲେ ବର୍ତ୍ତମାନ? ନା ଲୋଭ ରୂପକ ପ୍ରେତ। ଲୋଭ ରୂପକ ପ୍ରେତ ତୁମର ହେଇଛନ୍ତି ବର୍ତ୍ତମାନ କ'ଣ? ନା ଇଷ୍ଟ ଦେବତା। ନଚେତିଲ ଖାଇ ବିପଦର ବେତ। ବିପଦର ବେତ ଖାଇକି ତୁମେମାନେ ଜାଣିଛ ଏ ଇଂରାଜୀମାନେ ହେଉଛନ୍ତି କ'ଣ? ନା ବିଶ୍ୱାସଘାତକ, ତଥାପି ତୁମେ ବିପଦର ବେତ ଖାଇ ମଧ୍ୟ ଚେତି ନାହଁ।